ଆଜି ରାତିରୁ 48 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, ଜଗତସିଂହପୁର ଓ କଟକରେ ଅତି ପ୍ରବଳ ବର୍ଷା ହେବ। କଳାହାଣ୍ଡି, ରାୟଗଡ଼ା, ଗଜପତି, ଅନୁଗୁଳ, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। 12-15 ତାରିଖ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ଜିଲ୍ଲାରେ ହେବ ବୋଲି ଓଡ଼ିଶାରେ ଆଇଏମ୍ଡିଙ୍କ ସୂତ୍ରରୁ ସୂଚନା ମିଳିଛି। ତାକୁ ଭିତ୍ତି କରି ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ଆଲର୍ଟ ରହିବେ ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଥିବେ, ଯେମିତିକି କୌଣସି ପରିସ୍ଥିତିର ମୁକାବିଲା କରିହେବ। ଏବଂ ସବୁ ଜିଲ୍ଲାପାଳ ମଧ୍ୟ ତାକୁ ଗ୍ରହଣ କରି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 3-4 ଦିନ ଯାଇ ବର୍ଷା ରହିବ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିପାରେ। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଓ ବଂଶଧାରା ଜଳସ୍ତର ବଢ଼ିବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆମେ ଯେମିତି ଆଶା କରୁଥିଲୁ ଗୋଟିଏ ଲଘୁଚାପ କ୍ଷେତ୍ର ମାନେ ଲୋ ପ୍ରେସର ଏରିଆ ଫର୍ମେସନ୍ ହୋଇଛି। ଏହାର ପ୍ରଭାବରେ ଆଜି ଏବଂ କାଲି ବିଶେଷତଃ ସମଗ୍ର ଓଡ଼ିଶାରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ଲଘୁଚାପ ଅଭି ନର୍ଥ ୱେଷ୍ଟ ବେ ଅଫ୍ ୱେଷ୍ଟ ବେଙ୍ଗଲ କୋଷ୍ଟ କା ପର ହେ ତ ଇସ୍କା ପ୍ରଭାବ ସେ ନେକ୍ସଟ 24 ଆୱାର୍ସ ମେ ଓଡ଼ିଶା ମେ ସଭି ଜାଗା ମେ ମଡରେଟ ରେନଫଲ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ହେ। ଉସ୍କା ସାଥ ଆଇସୋଲେଟେଡ୍ ହେଭି ଟୁ ଭେରି ହେଭି ରେନଫଲ ଉସ୍କା ବାଦ 24 ଆୱାର୍ସ କା ବାଦ ଏ ସିଷ୍ଟମ୍ସ ଯୋ ଅଭି ଲଘୁଚାପ ହେ ଓ ଏ ଥୋଡ଼ା ଆଉର ଭି ମାର୍କ ହେବାର ସମ୍ଭାବନା ହେ। ଭୁବନେଶ୍ୱରରେ ଆଜି ରାତିରୁ ପ୍ରବଳ ବର୍ଷା ଅନୁମାନ କରାଯାଇଛି। ତେଣୁ କାଲି ଓ 15 ତାରିଖ ଦିନ ବିଏମ୍ସି ତରଫରୁ ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି।